ଦୁଇ ବର୍ଷ କରୋନା ଇଏ ବଦଳରେ ଆମର 2 ବର୍ଷ ପରେ ଠାକୁର ହେଇଥିଲେ। 12 ଦିନ କାଳ ଚାଲିଲା ଠାକୁର, ଆଜି ବିସର୍ଜନ ହେଇକି ଠାକୁର ପାଣିକି ଯାଉଛନ୍ତି। ଆମ ମାନଙ୍କର ବହୁତ ଦୁଃଖ ମନ ଆଜିକା ପାଇଁ, କିନ୍ତୁ ବହୁତ ଆଡମ୍ବରେ ଆଜି ସବୁ କିଛି ହେଇଛି। ଆଜି ବଜାରରେ ଆଜି ବହୁତ ପ୍ରକାର ଆଜି ପ୍ରସେସନ ହେଲା। କାମାକ୍ଷା ନଗରରୁ ଆସିଛନ୍ତି, ବରହମପୁରରୁ ଆସିଛନ୍ତି, ବ୍ୟାଙ୍କ ପାଟି ବହୁତ ପ୍ରକାର ଆୟୋଜନ ହେଇଛି। ଆମର ଆଜି ପ୍ରଥମ ଦିନ ଭସାଣୀରେ ଅର୍ଥପୂର୍ଣ୍ଣ ବିସର୍ଜନ କରିବା କାର୍ଯ୍ୟକ୍ରମ ଅଛି। ସକାଳ 10ଟାରୁ ଭସାଣୀ ଉତ୍ସବ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଥିବେ ପ୍ରବଳ ଜନଗହଳି ଏବଂ ବିଭିନ୍ନ ସାଂସ୍କୃତିକ ଦଳ, ପାରମ୍ପରିକ ନୃତ୍ୟ ଏବଂ ସବୁଠାରୁ ବିଶେଷ ଆକର୍ଷଣ ହେଉଛି ଆପଣଙ୍କର ଯେଉଁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ସେମାନଙ୍କର କଳା ଲୋକ ଦେଖୁଛନ୍ତି। ଦର୍ଶକମାନେ ବହୁତ ଭରପୁର ଆନନ୍ଦ ନେଉଛନ୍ତି ଏବଂ ପୋଲିସ ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ସମସ୍ତଙ୍କ ସହଯୋଗରେ, ବିଶେଷ କରି ଶାନ୍ତି କମିଟି ପ୍ରତ୍ୟେକ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମ ଭସାଣ ଉତ୍ସବ ଚାଲୁଛି। ଆମେ ଆଶା କରୁଛୁ ପ୍ରତ୍ୟେକ କମିଟି ଶାନ୍ତି ଶୃଙ୍ଖଳା ସହିତ ଆଜିର ଏଇ ଭସାଣି ଉତ୍ସବକୁ ସମାପନ କରିବେ ଏବଂ ପ୍ରଶାସନକୁ ଯେଉଁ ନିଷ୍ପତ୍ତି ନେଉଛି ଆମେ ଚଉଦ ବର୍ଷ କାଳୀ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା। ମୁଁ ଭାବୁଛି ସମସ୍ତେ ସହଯୋଗ କରିବେ। ମେଡିକାଲ ସବୁ ଗଲା।